ସାଙ୍ଗମାନେ ମୁଁ ଅଭିଜିତ୍ ପୁଣି ଏକ ନୂଆ କାହାଣୀ ନେଇ ଆସିଛି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ ଏହି ଘଟଣାଟି ଯେତେବେଳେ ଘଟିଥିଲା ସେତେବେଳେ ମୁଁ ଇଞ୍ଜିନିୟରିଂ ପଢ଼ୁଥିଲି ପରୀକ୍ଷା ଶେଷ କରି ଘରେ ଥିଲି ଆମ ଘର ପାଖରେ ଜଣେ ରୂପସୀ ରହୁଥିଲା ତା ନାଁ ସୀମା ଦେଖିବାକୁ ପୁରା ପରିଭଳି ସିଏ ମୋତେ ଭାରି ଭଲ ଲାଗେ ତାକୁ ଦେଖିକି ମୁଁ ମନେ ମନେ ଭାବେ ୟା ସହିତ ଥରେ ଖେଳିବାକୁ ସୁଯୋଗ ମିଳନ୍ତା କି ତା ସହିତ ସବୁଦିନ କଥା ହୁଏ ସିଏ ବି ସବୁବେଳେ ମୋ ସହିତ ହସି ହସିକି କଥା ହୁଏ ଆମ ଭିତରେ ଥଟ୍ଟା ମଜା ବି ହୁଏ ମଜାରେ ମଜାରେ ମୁଁ ତା ଦେହକୁ ବି ଥରେ ଥରେ ଛୁଇଁ ଦିଏ ସେଥିରେ ସିଏ ମୋତେ କିଛି ବି କୁହେନି ବେଳେବେଳେ ନଛୁଇଁବା ଜାଗାକୁ ବି ଛୁଇଁ ଦିଏ ବୋଧେ ତାକୁ ଏମିତି ଛୁଆଁ ଭଲ ଲାଗେ ଏମିତିରେ ଯେତେ ଦିନ ବିତୁଥାଏ ମୋର ତା ପ୍ରତି ଦୁର୍ବଳତା ଧୀରେ ଧୀରେ ବଢ଼ି ବଢ଼ି ଯାଉଥାଏ ଗୋଟିଏ ଦିନ ସକାଳୁ ମୋର ବାପା ବୋଉ କୁଆଡ଼େ ଯିବାକୁ ବାହାରୁଥିଲେ ପଚାରିବାରୁ କହିଲେ ଆଜି ମାମୁଁଙ୍କୁ ଦେଖିବା ପାଇଁ ଝିଅ ଘର ଲୋକ ଆସିବେ ସେମାନେ ସେଇଠିକୁ ଯାଉଛନ୍ତି ଫେରୁ ଫେରୁ ସଞ୍ଜ ହୋଇଯିବ ବୋଉ କହିଲା ଆଜି ତୁ ଦ୍ୱିପହର ଖାଇବା ସୀମା ଘରେ ଖାଇଦେବୁ ମୁଁ ତା'ର ବୋଉକୁ କହିଦେଇଛି ସୀମାର ନାଁ ଶୁଣିକି ମୋର ହୃଦୟର ଗତି ବଢ଼ିବାକୁ ଲାଗିଲା ମନେ ମନେ କାହିଁକି କେଜାଣି ମୋତେ ଭାରି ଖୁସି ଲାଗୁଥିଲା ଦିପହର ବେଳେ ବସିକି ମୁଁ କମ୍ପ୍ୟୁଟରରେ ଗେମ୍ ଖେଳୁଥିଲି ସୀମା ମୋ ପାଇଁ ଖାଇବା ନେଇ ଆସିଲା କହିଲା ଏକା ଏକା ଖାଲି ଖେଳୁଛ ନାହିଁ ମୁଁ କହିଲି ଆଉ ବସି ବସି କରିବି କ'ଣ ସୀମା କହିଲା ମୋତେ ଡାକିଲଣି ତୁମ ସହ ଖେଳିଥାନ୍ତି ମୁଁ କହିଲି ତମେ ଖେଳିବ ସେ କହିଲା ମୁଁ ତୁମ ସହିତ ସବୁ ପ୍ରକାର ଖେଳ ଖେଳିବାକୁ ରାଜି ଅଛି ତା'ର କଥା ଶୁଣି ମୂର୍କି ହସିକି କହିଲି ସବୁ ଖେଳ ସିଏ ଆଉ କିଛି ନ କହି ମୂର୍କି ହସିଦେଲା ମୁଁ ଖାଇବାକୁ ଲାଗିଲି ସିଏ କମ୍ପ୍ୟୁଟର ପାଖରେ ବସିକି ଗେମ୍ ଖେଳିବାକୁ ଲାଗିଲା ମୁଁ ଖାଇସାରି ଯାଇକି ତା ପାଖରେ ବସି ପଡ଼ିଲି ଆମେ ଦୁଇଜଣ ପାଖାପାଖି ବସିକି କମ୍ପ୍ୟୁଟରରେ ଦେଖୁଥିଲୁ ଏତିକିବେଳେ ମୋର ହାତକୁ ନେଇକି ତା ଜଙ୍ଘ ଉପରେ ରଖିଦେଲି ମୋର ଜିନିଷ ପୁରା ସତେଜ ହେବାକୁ ଲାଗିଲା ସୀମା ବାରମ୍ବାର କଣେଇ କଣେଇକି ଦେଖୁଥିଲା ହସି ହସି କହିଲା ତୁମର ସାପ ଏତେ ମୁଣ୍ଡ ଟେକୁଛି କାହିଁକି ମୁଁ କହିଲି କେଉଁଠି ଗୋଟିଏ ଗାତ ଦେଖିଛି ବୋଧେ ଏହା କହିକି ଆମେ ଦୁଇଜଣ ପୁଣି ହସିବାକୁ ଲାଗିଲୁ ସୀମା ଏତିକିବେଳେ ମୋର ଜିନିଷ ଉପରେ ତା'ର ହାତକୁ ରଖିଦେଲା କହିଲା ଦେଖି ସାପ କାହିଁକି ମୁଣ୍ଡ ଟେକୁଛି ଧୀରେ ଧୀରେ ସେଠି ହାତ ବୁଲେଇବାକୁ ଲାଗିଲା ତାର ହାତର ଛୁଆଁ ପାଇ ପୁରା ଲୁହା ରଡ଼ ପରି ହୋଇଗଲା ମୁଁ ମୋର ଓଠକୁ ନେଇ ତା'ର ଓଠରେ ମିଶାଇଥିଲି ଗୋଟିଏ ହାତକୁ ନେଇ ବଗିଚାର ବଡ଼ ବଡ଼ ଆମ୍ବକୁ ଧରି ଚିପିବାକୁ ଲାଗିଲେ ଆମେ ଦୁଇଜଣ ଏବେ ପୁରା ଖେଳିବାକୁ ରେଡ଼ି ହୋଇଯାଇଥିଲୁ ଏତିକିବେଳେ ସିଏ କହିଲା କେତେ ଦେରି ଲଗେଇଦେଲ ତୁମେ ମୁଁ କହିଲି ତୁମର ଇଶାରାକୁ ବହୁତ ଦିନରୁ ବୁଝିଛି ଯେ ହେଲେ କାହିଁକି କେଜାଣି ମୋର ସାହସ ହେଉନଥିଲା ଏଥର ମୁଁ ତାର ଗୋଟି ଗୋଟି ସବୁ ଖୋଲିବାକୁ ଲାଗିଲି ତାକୁ ନେଇକି ଖଟରେ ଶୁଆଇଦେଲି ମୁଁ ଉପରକୁ ଚଢ଼ିଗଲି ମୋର ଗୋଟିଏ ହାତକୁ ବେଲୁନ ଉପରେ ଆଉ ଗୋଟିଏ ହାତ କଣାରେ ପୁରାଇଦେଲି ଓଠରେ ଓଠକୁ ମିଶାଇଦେଲି ସେପଟେ କଣାରେ ଜୋର ଜୋର ଆଙ୍ଗୁଠିକୁ ପୂରାଇବାକୁ ଲାଗିଲେ ଏମିତି କିଛି ସମୟ କରିବା ପରେ ସିଏ ପୁରା ପାଗେଳି ହୋଇଗଲା ପୁରା ନିଆଁ ଲାଗିଯାଇଥିଲା ମୋତେ କହିଲା ଆଉ ଡେରି କରନି ପ୍ଲିଜ୍ ଶୀଘ୍ର ତୁମର ବାହାର କର ମୁଁ ମୋର ନେଇକି ତା ପାଟିରେ ପୂରାଇଥିଲି ତା'ର ମୁଁ ଚାଟିବାକୁ ଲାଗି ପଡ଼ିଲି ଆମେ ଦୁଇଜଣ ଦୁଇ ଜଣଙ୍କର ଖାଉଥିଲୁ ମୁଁ ମୋର ଆଖିକୁ ବନ୍ଦ କରି ଚୁପଚାପ୍ ମଜା ନେଉଥିଲି ଏତିକିବେଳେ ସିଏ ମୋତେ ଝଟକା ମାରିକି ତଳେ ପକାଇଦେଲା ଆଉ ସିଏ ମୋ ଉପରକୁ ଆସିଗଲା ମୁଁ କିଛି ପୂଜିବା ପୂର୍ବରୁ ସାପକୁ ନେଇକି ଗାତରେ ପୂରେଇବାକୁ ଲାଗିଲା ଜୋର ଜୋର ଧକ୍କା ମାରିକି ପୁରାଉଥିଲା ସିଏ କିଛି ସମୟ ମଧ୍ୟରେ ପୁରା ଭିତରେ ପଶିଗଲା ଏବେ ପୁରା ଦମ୍ରେ ନାଚୁଥିଲା ସୀମା ବଗିଚାର ବଡ଼ ବଡ଼ ଫୁଲ ପୁରା ଦହଲୁଥିଲା ମୋତେ ଭାରି ମଜା ଲାଗୁଥିଲା ଚୁପଚାପ୍ ତଳେ ଶୋଇକି ମୁଁ ମଜା ନେଉଥିଲି ଏମିତି ପ୍ରାୟ ପନ୍ଦର ମିନିଟ୍ ପରେ ସିଏ ଆଉଟ୍ ହୋଇଗଲା ଆଉ ଚୁପଚାପ୍ ମୋ ଉପରେ ଶୋଇପଡ଼ିଲା ତାକୁ ମୁଁ ଗୋଟିଏ ଝଟକା ଦେଇ ତଳେ ପକାଇଦେଲି ଆଉ ପୁଣି ମୁଁ ଉପରକୁ ଚାଲିଗଲି ଆମର ଅଧଘଣ୍ଟା ଧରି ଚାଲିଲା ଖେଳ ତାପରେ ଆମେ ଦୁଇଜଣ ଏକ ସଙ୍ଗରେ ପୁଣି ଆଉଟ୍ ହୋଇଗଲୁ ଏତିକିବେଳେ ମୋର ମନେ ହେଲା କିଏ ଜଣେ ଆମକୁ ଲୁଚି ଲୁଚି ଦେଖୁଛି ଦେଖିଲା ବେଳକୁ ଦୁଆର ମୁହଁରେ ଛିଡ଼ା ହୋଇଛି ସନ୍ଧ୍ୟା ସନ୍ଧ୍ୟା ହେଉଛି ସୀମାର ସାନ ଭଉଣୀ ବୟସ ତାର ଅଠର ବର୍ଷ ଦେଖିବାକୁ ସୀମା ଠାରୁ ବି ଆହୁରି ଭଲ ସିଏ ବୋଧେ ଅନେକ ପୂର୍ବରୁ ଆସିଛି ଆଉ ଆମର ସବୁ କିଛି ଦେଖିଦେଇଛି ସୀମାର ଫେରିବାର ଡେରି ହେଉଛି ବୋଲି ବୋଧେ ସେ ଖୋଜିବାକୁ ଆସିଥିଲା ଆମେ ତାକୁ ଦେଖିକି ପୂରା ପୁରି ଡରି ଯାଇଥିଲୁ ସୀମା ପୁରା କାନ୍ଦ କାନ୍ଦ ହୋଇଯାଇଥିଲା ମୁଁ କହିଲି ସନ୍ଧ୍ୟା ସେଠି ଛିଡ଼ା ହେଲ କାହିଁକି ଭିତରକୁ ଆସ ପୁରା ଲାଜରେ ଭିଜି ଯାଇଥିଲା ଏଯାଏଁ ଆମେ ସେମିତି ଅସଂଯିତ ଅବସ୍ଥାରେ ଥିଲୁ ସିଏ ଯଦି ଏଇଠୁ ଚାଲିଯିବ ତେବେ ସବୁ କିଛି ଗୋଳମାଳ ହୋଇଯିବ ତେଣୁ ମୁଁ ଯାଇ ତା ହାତକୁ ଧରି ଭିତରକୁ ନେଇ ଆସିଲି ତାକୁ ଖଟ ଉପରେ ବସାଇଦେଲି ସିଏ ଲାଜରେ ମୁହଁକୁ ପୋତିକି ବସିଥିଲା ମୁଁ କହିଲି କେତେବେଳେ ଆସିଲ ସନ୍ଧ୍ୟା ସିଏ କହିଲା ପ୍ରାୟ କୋଡ଼ିଏ ମିନିଟ୍ ପୂର୍ବରୁ ଆସିଛି ମୁଁ କହିଲି ତାମାନେ ତୁମେ ସବୁ କିଛି ଏତିକି କହିକି ତା'ର ବଗିଚା ଉପରେ ହାତ ପକାଇଦେଲି ସଜସଜ ଫୁଲଗୁଡ଼ିକ ଚିପିବାକୁ ଲାଗିପଡ଼ିଲି ପ୍ରଥମେ ସେ ମୋର ହାତକୁ ହଟେଇବାର ମିଛ ପ୍ରୟାସ କରୁଥିଲା କିନ୍ତୁ ତାପରେ ଚୁପଚାପ୍ ବସିକି ମଜା ନେଉଥିଲା ତାର ନିଶ୍ଵାସ ଜୋର ଜୋର ଚାଲୁଥିଲା ବୁଝିଯାଇଥିଲି ଚୁଲିରେ ଏବେ ନିଆଁ ଲାଗିକି ଅଛି ମୁଁ ଏଥର ତାର ବି ଖୋଲିବାକୁ ଲାଗିଲି ସୀମାକୁ କହିଲି କବାଟକୁ ଭିତରପଟୁ କିଣିଦେବା ପାଇଁ ଧୀରେ ଧୀରେ ଆମେ ତିନି ଜଣ ମିଶିକି ପୁଣି ଖେଳିବାକୁ ଆରମ୍ଭ କରିଥିଲୁ ମୁଁ ମନେ ମନେ ଭାବୁଥିଲି ଯାହା ହଉ ମାନିଗଲା ସନ୍ଧ୍ୟା ସେତେବେଳକୁ ମୁଁ ପୁରା ଜୋସ୍ରେ ଆସିଯାଇଥିଲି ପୁଣି ସୀମା ତା ଘରକୁ ଫୋନ୍ କରିକି କହିଲା ଆମେ ଦୁଇ ଭଉଣୀ ଏଠି ଅଭି ସହିତ ଲୁଡ଼ୁ ଖେଳୁଛୁ ଟିକିଏ ପରେ ଘରକୁ ଫେରିଯିବୁ ତାପରେ ପୁରା ଦୁଇ ଘଣ୍ଟା ଧରି ଆମେ ତିନିଜଣ ଖେଳର ମଜା ନେଲୁ ଦୁଇ ଘଣ୍ଟା ପରେ ଖେଳ ଶେଷ ହେଲା ଆମର ମୋର ତ ପୁରା ଲଟେରୀ ଲାଗିଯାଇଥିଲା ଏକାଥରକେ ଦୁଇଟି ପଡ଼ିଆରେ ଖେଳିବାର ମଜା ଏପର୍ଯ୍ୟନ୍ତ ମୁଁ ଭାବି ପାରୁନଥିଲି ଏହା ସତ ନା ସ୍ୱପ୍ନ ଦେଖୁଛି ଏତିକିବେଳେ ସୀମା କହିଲା ପୁଣି କେତେବେଳେ ଖେଳିବା ଆମେ ସନ୍ଧ୍ୟା କହିଲା ମୋ ପାଖରେ ଏକ ଭଲ ଆଇଡ଼ିଆ ଅଛି ମୁଁ କହିଲି କ'ଣ ଆଇଡ଼ିଆ ଅଛି କହ ସନ୍ଧ୍ୟା କହିଲା ତମେ ଚାହିଁଲେ ସବୁଦିନ ରାତିରେ ଆମେ ଖେଳିପାରିବା ମୁଁ କହିଲି ତାହା ପୁଣି କେମିତି ସନ୍ଧ୍ୟା କହିଲା ଆମ ଘର ପାଚେରୀ ଆଉ ତୁମ ଘର ପାଚେରୀ ଗୋଟିଏ ତୁମେ ଯଦି ପାଚେରୀ ଡେଇଁ ଆମ ଘର ପାଖକୁ ଯାଇପାରିବ ତାହେଲେ ଆମେ ଦୁଇ ଭଉଣୀ ଗୋଟିଏ ଜାଗାରେ ଶୋଉଛୁ ଆମେ ତିନିଜଣ ଭରପୁର ମଜା କରିପାରିବା ମୁଁ କହିଲି ଭାରି ଭଲ ଆଇଡ଼ିଆ ତୁମର ତୁମେମାନେ ଏବେ ଘରକୁ ଯାଅ ମୁଁ ଠିକ୍ ସମୟରେ ଯାଇ ପହଞ୍ଚିଯିବି ମନେ ମନେ ଭାରି ଖୁସି ହୋଇଗଲି ଦୁଇଟି ବଡ଼ ବାଉଁଶରେ ଛଅଟି ଛୋଟ ଛୋଟ ବାଉଁଶ ଖଣ୍ଡକୁ ବାନ୍ଧି ଏକ ସିଡ଼ି ଆକାର ବନେଇଦେଲି ସେଦିନ ରାତି ଏଗାରଟା ସମୟରେ ପାଚେରୀ ଡେଇଁକି ଯାଇ ତା ଘରେ ପହଞ୍ଚିଗଲି ପୁଣି ଯାହା ସବୁ ହେବା କଥା ସବୁ କିଛି ହେଲୁ ଆମେ ସେଦିନ ରାତିରେ ଦୁଇ ଭଉଣୀ ପାଳି କରିକି ଖେଳିଲେ ପୁରା ରାତି ତିନିଟା ପର୍ଯ୍ୟନ୍ତ ଆମେ ବହୁତ ମଜା କଲୁ ଏମିତି ପ୍ରତିଦିନ ଆମର ଖେଳ ଚାଲିଲା ପ୍ରାୟ ଦୁଇ ବର୍ଷ ଧରିକି ଲଗାତାର ଖେଳିଛୁ ଆମେ ତାପରେ ହଠାତ୍ ତା'ର ବଡ଼ ଭଉଣୀ ସୀମାର ବାହାଘର ହୋଇଗଲା ତେଣୁ ସନ୍ଧ୍ୟା ଏକା ହୋଇଗଲା ଏକା ହୋଇଯିବାରୁ ତା'ର ବାପା ବୋଉଙ୍କ ଘରେ ଯାଇକି ଶୋଇବାକୁ ପଡ଼ିଲା ଏପଟେ ଆମ ଦୁଇ ଜଣଙ୍କର ଖେଳରେ ବ୍ୟାଘାତ ଘଟିଗଲା ଦିନେ ମୁଁ କହିଲି ସନ୍ଧ୍ୟା ତୋର ତ ବହୁତ ବୁଦ୍ଧି ଅଛି ଗୋଟିଏ ଆଇଡ଼ିଆ କରିକି କହ କେମିତି ପୁଣି ଆମେ ଖେଳିପାରିବା ସନ୍ଧ୍ୟା କହିଲା ୟାରି ଭିତରେ ମୁଁ ତୁମକୁ ଭାରି ଭଲ ପାଇଯାଇଛି ତମେ ଯଦି କହିବ ଆମେ ବାହା ହୋଇଯିବା ଆଉ ଏ ଲୁଚି ଛପି ଏସବୁ କରିବାକୁ ପଡ଼ିବନି ମୁଁ କହିଲି ହେଲେ ମୁଁ ସୀମା ସହିତ ଯାହା ଯାହା କରିଛି ତୁ ତ ସବୁ କିଛି ଜାଣିଛୁ ପରେ ପୁଣି ମୋତେ ଦୋଷ ଦେବୁନି ତ ସନ୍ଧ୍ୟା କହିଲା ତମେ କାହା ସହିତ କ'ଣ କରିଛ ସେଗୁଡ଼ାକ ମୁଁ କିଛି ଜାଣିନି ମୁଁ ଏତିକି ଜାଣିଛି ମୁଁ ତମର ଆଉ ଖାଲି ତମର ତମର ସବୁଦିନ ହୋଇକି ରହିବାକୁ ଚାହେଁ ତାପରେ ଆମେ ଆମ ଘରେ ସମସ୍ତଙ୍କୁ ଆମ ବିଷୟରେ ଜଣେଇଲୁ ସମସ୍ତଙ୍କ ସହମତିରେ ଆମେ ଦୁଇଜଣ ସାତ ଜନ୍ମର ବନ୍ଧନରେ ଆବଦ୍ଧ ହୋଇଗଲୁ ଏବେ ମୁଁ ସନ୍ଧ୍ୟା ସହିତ ବେଶ୍ ଖୁସିରେ ଦିନ କାଟୁଛି ତେବେ ସାଙ୍ଗମାନେ କାହାଣୀଟି ଆଜି ପାଇଁ ଏତିକି ରହୁଛି ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ